ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ତଥା ବିଜେଡି ଦଳର ଟାଣୁଆ ନେତା ଶ୍ରୀ କଳିକେଶ ନାରାୟଣ ସିଂହ ଦେଓ ଆଜି ସଇଁତଲା ବ୍ଲକ ଘୁନସର କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଟିଏମ୍ସି ସେଣ୍ଟର ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି କି ନାହିଁ ଏନେଇ ପଚରା ଉଚରା କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପ୍ରବାସୀ ଶ୍ରମିକ ବର୍ତ୍ତମାନ ତାଙ୍କ ପାଖରେ କୌଣସି କାମଧନ୍ଦା ନଥିବାରୁ ଏକ କାରଖାନା ସ୍ଥାପନ କରିବା ପାଇଁ କହିଥିଲେ। ସିଂହଦେଓ ମହୋଦୟ ସରପଞ୍ଚଙ୍କୁ ଜାଗା ଚିହ୍ନଟ କରିବା ପାଇଁ କହିବା ସହ ଏ ଦିଗରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପ୍ରବାସୀ ଓଡ଼ିଆମାନଙ୍କୁ କହିଥିଲେ। ଏହି ଗସ୍ତ ସମୟରେ ସ୍ଥାନୀୟ ସରପଞ୍ଚ ଦ୍ରୌପଦୀ ବେହେରା, ସଇଁତଲା ପୋଲିସ ଏସ୍ଆଇ MD ସୋନାନୀ, ଯୋଗାଣ ସହାୟକ ଚନ୍ଦ୍ରଭାନୁ ନାୟକ, GRS ସନ୍ଦୀପ ସିଂ ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ।